ଆଚ୍ଛା ମୁଁ ଚନ୍ଦନ କୁମାର ଜେନା ମୁଁ ଓଏସ୍ଟିଇଟି ରେଜଲ୍ଟରେ କ୍ଲିଅର୍ ହୋଇଯାଇଛି ମୋର 60 ମାର୍କ ଅଛି କେବଳ ସାର୍ଙ୍କ ପାଇଁ କେବଳ ସୁଜିତ ସାର୍ଙ୍କ ପାଇଁ ମୁଁ ଆଖି ବୁଝିକି ସାର୍ ଗୋଡ଼ ତଳେ ପଡ଼ି ନମସ୍କାର ହେଉଛି କେବଳ ସାର୍ଙ୍କ ପାଇଁ ମୁଁ ପାସ୍ କରୁଛି ନହେଲେ ମୁଁ ପାସ୍ କରିପାରିନଥାନ୍ତି ପୂର୍ବରୁ ଥରେ ମଧ୍ୟ ମୁଁ କ୍ୱାଲିଫାଏ କରିପାରିନାହିଁ କେବଳ ସାର୍ଙ୍କ ପାଇଁ ମାନେ କ'ଣ କହନ୍ତି ମୁଁ ବୁଝିପାରୁନି ସାର୍ଙ୍କୁ ମାନେ କେମିତି ମୁଁ ସେଲିବ୍ରେସନ୍ ଦେବି ମୁଁ ଜାଣିପାରୁନି ସାର୍ଙ୍କ ପାଇଁ ମୁଁ କେବଳ ପାସ୍ କରିଛି ନହେଲେ ମୁଁ ପାସ୍ କରିପାରିନଥାନ୍ତି ମୁଁ ଯଦି ପ୍ରଥମରୁ ଯଦି ସାର୍ଙ୍କ କଥା ମାନେ ମାନି ଯଦି ଭଲସେ ପଢ଼ିଥାନ୍ତି ମୁଁ ନିଶ୍ଚୟ ଭଲସେ ଆହୁରି ଅଧିକା ନମ୍ବର ରଖିଥାନ୍ତି ଯାହା ହଉ କେବଳ ସାର୍ଙ୍କ କ୍ଲାସ୍ରେ ଶୁଣି ଶୁଣି ମୋର ଅନେକ କଥା ମନେ ରହିଯାଇଛି ସେଥିପାଇଁ ମୁଁ କ୍ୱାଲିଫାଏ କରିଯାଇଛି ଆଉ ମାନେ ଅନ୍ୟ ପିଲାମାନେ ଓଡ଼ିଶାର ଅନ୍ୟ ପିଲାମାନେ ଯେଉଁମାନେ କ୍ଲିଅର୍ କରିବା ପାଇଁ ଚାହୁଁଛନ୍ତି ଓଏସ୍ଟିଇଟି ଓଟିଇଟି ଜେଟି CHT ଅନ୍ୟ ଯେକୌଣସି ହେଉ ମଧ୍ୟ ଆଖି ବୁଝିକି ସାର୍ଙ୍କ କ୍ଲାସ୍ରେ ଜଏନ୍ କରିଯାଆନ୍ତୁ ମାନେ ସାର୍ଙ୍କ କ୍ଲାସ୍ରେ ଜଏନ୍ କରିବା ମାନେ କ୍ୱାଲିଫାଏ କରିବା ଫାଇନାଲ୍ ଅନ୍ୟ କିଛି ଟେନସନ୍ ନାହିଁ ଏଥିରେ ଆଖି ବୁଝି ଆପଣଙ୍କ ପାଠ ପଢ଼ିବା ଇଚ୍ଛା ନଥିଲେ ବି ସାର୍ ଏମିତି କଥା କହିବେ ଯେ ତୁମର ଶୁଣିକି ଛାଁ କ୍ଲାସ୍ କରିବାକୁ ଇଚ୍ଛା ହେବ ମାନେ ସାର୍ଙ୍କ ପାଦ ତଳେ ମୁଁ ପଢ଼ୁଛି ସାର୍ଙ୍କୁ କୋଟି କୋଟି ନମସ୍କାର ସାର୍ଙ୍କ ପାଇଁ ମୁଁ କେବଳ କ୍ୱାଲିଫାଏ କରିଛି ଅନ୍ୟ କାହା ପାଇଁ ମୁଁ ନୁହେଁ ମୁଁ ଯଦି ସାର୍ଙ୍କ ଭଳି ଯଦି ଚେଷ୍ଟା କରିଥାନ୍ତି ମୁଁ ମଧ୍ୟ ଆହୁରି ବହୁତ ମାର୍କ ରଖିଛନ୍ତି ମୁଁ ଯେତିକି କଷ୍ଟ ନ କରିଛି ସାର୍ ଆମ ପାଇଁ ଅନେକ କ୍ଲାସ୍ କରିଛନ୍ତି ଅନେକ କଷ୍ଟ କରିଛନ୍ତି ସେ କେବଳ ତାଙ୍କରି ପାଇଁ ହିଁ ଆମେ କ୍ୱାଲିଫାଏ ସମସ୍ତେ କରିପାରିଛୁ ଏତିକି କହି ମୁଁ ରଖୁଛି ମୋର ଅନୁବାଦ ଆଉ ଯେତେ କହିଲେ ବି ସରିବନି ସାର୍ଙ୍କୁ କୋଟି କୋଟି ନମସ୍କାର ପ୍ରଭୁ।